କେବେ ହେବା ସୋନଗଡ଼ ନଦୀ ଉପରେ ବ୍ୟାରେଜ? 20 ବର୍ଷ ହେଲା ଦାବି କରୁଛନ୍ ବଲାଙ୍ଗୀର ଲୋକ। ଡିପିଆର ଆର୍ ଡିଏସି କ୍ଲିୟର ପରେ ଭିଲ ହେଇନି ପାରୁଛେ ବ୍ୟାରେଜ। ଜଳ ସମ୍ପଦ ମନ୍ତ୍ରୀଙ୍କର ଇଚ୍ଛା ଶକ୍ତିର ଅଭାବ କି ଫେଲ ମାରିଛେ ପ୍ରଶାସନ? ପଶ୍ଚିମ ଓଡ଼ିଶାର ବଲାଙ୍ଗୀରରେ ଅଛେ ସୋନଗଡ଼ ନଦୀ। ବର୍ଷା 4 ମାସ ଛାଡ଼ିଦେଲେ ବଛର ଯାକ ନଦୀ ଶୁଖା ପଡ଼ିଛେ। ସୋନଗଡ଼ ନଦୀ ନେ ବ୍ୟାରେଜ ହେଲେ ବୋହି ଯାଉଥିବାର ପାଇଁ ଚାଷ ଜମିକେ ମାଡ଼ି ପାର୍ବା। ଚାଷୀମାନେ ଇଟାର ସୁବିଧା ବି ପାଇପାରବେ। ହେଲେ ସୋନଗଡ଼ ନଦୀ ନେ ବ୍ୟାରେଜ କରବାକେ ଆନ୍ତରିକତା ନେଇ ଦେଖାବାର ରାଜ୍ୟ ସରକାର। 20 ବଛର ହେବା ପ୍ରକଳ୍ପ ଲାଗି ଦାବି କରୁଥିଲେ ବିଲ୍, ରାଜ୍ୟ ସରକାର ଚାଷୀଙ୍କର ଦୁଃଖ ନାଇଁ ଶୁଣୁଥିବାର ଅଭିଯୋଗ କରିଛନ୍। ସିଆଡ଼େ ସୋନଗଡ଼ ବ୍ୟାରେଜ ଲାଗି ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ଆର୍ ବୈଷୟିକ ପରାମର୍ଶଦାତା କମିଟି ନେ ଅନୁମୋଦିତ ହେଇଥିଲେ ବିଲ୍, ପ୍ରକଳ୍ପ କାମ ଆଗକେ ଯାଇ ନେଇ ପାର୍ବାର, ଯାହାକି ନେଇକିନା ଅଞ୍ଚଳ ନେଇ ଚାଷୀ ଆନ୍ଦୋଳନ ଦାନା ବାନ୍ଧୁଛେ। ଦୀର୍ଘ 20 ବର୍ଷ ହେଲାନ ଆମର ଦାବି ରହୁଛେ, ଚାଷୀମାନେ ସବୁବେଳେ ଆନ୍ଦୋଳନ କରୁଛନ୍। ଓଡ଼ିଶା ସରକାର ଜଣା ହେଇଛେ, ବିଭାଗୀୟ ମନ୍ତ୍ରୀକୁ ଜଣା ହେଇଛେ, ସମସ୍ତଙ୍କୁ ଜଣା ହେଲାନ, କିଛି ତାର ପଦକ୍ଷେପ ନେବ ଆସୁ ପଦକ୍ଷେପ ଲାଗେ ଆମେ ଆନ୍ଦୋଳନ କି ଆପଣମାନଙ୍କ ମାଧ୍ୟମରେ ଜଣାଉଛୁ ସରକାରକୁ। ମିନିମମ 4 ମାସ ଯେନ୍ ବର୍ଷା ସିଜନ୍ ରହୁଛେ, ସେ ଟାଇମ୍ରେ ବର୍ଷା ପାଣି ଦେଉଛେ, ଗଡ଼ି ଯାଉଛେ, ଆମର ପାଣି ଆମର ପାଖରେ ଯଦି ବାନ୍ଧି ରଖତେ ବୋଲେ ଆମକୁ କିଛି ଅସୁବିଧା, ପିଇବାର ପାଣି ବି ଅସୁବିଧା ହେଉଛେ, ଚାଷ ଲାଗି ବି ଅସୁବିଧା ହେଉଛେ, ପାଣି ବହୁତ ଅସୁବିଧା ହେଉଛେ, ଚାଷ ଭଲ ଭାବେ ନେଇ ହେବାର। ବର୍ଷା ପାଣି ହେଲେ ଇନେ ବିରିଷ୍ଟି ହେଲେ କ୍ଷେତ୍କେ କ୍ଷେତ୍କେ ଭଲସେ ପାଣି ଲାଗବା, ଚାଷ ବି ହେବା, ହଜାର ହଜାର ହେକ୍ଟର ଜମି ଉପକୃତ ହେବେ ଚାଷୀ। 20 ବର୍ଷ ଆଗରୁ ଦାବି କରି ଆସୁଛୁ ସରକାର ନେଇ ଶୁଣବାର। ବ୍ୟାରେଜ ହେଲେ ଦେଓଗାଁ ବ୍ଲକ ସଙ୍ଗେ ସଦର ବ୍ଲକର 4500 ହେକ୍ଟର ଜମିକେ ପାଇଁ ଯିବା। ପ୍ରକଳ୍ପର ଉପରମୁଣ୍ଡେ ରହୁଥିବାର ଗାଁ ଚାଷୀମାନେ ଉଠା ଜଳସେଚନ ମାଧ୍ୟମଟି ପାଇନ ପାଇପାରିବେ। ସିଆଡ଼େ ବଲାଙ୍ଗୀର ଜିଲ୍ଲା ଠିଟିଲାଗଡ଼ ବିଧାୟିକା ଟୁକୁନି ସାହୁ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ଥିବାର ବେଳେ ଅସିତ ତ୍ରିପାଠୀ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଅଛନ୍। ଇମାନେ ଚାହିଁଲେ ପ୍ରକଳ୍ପ ହେଇପାରତା, ହେଲେ ଆନ୍ତରିକତା ନାଇଁ ଦେଖାବାର ବୋଲି କହୁଛନ୍ ଚାଷୀମାନେ। ଦିନେ ବର୍ଷି ଦେଲା ଆସି ଉଲ୍ଦା ବୋଲି ମେଦାନ, ତାପରେ ମାସେ 2 ମାସ ଏନ୍ତା ଯାଇସି ଘାଏ ଆସି ଯେ ପାଣିଟା 3-4 ମାସ ଚଲ୍ସି, ବାକି ହେତ୍କି ପାଣି ନେଇ ଯିତା ମାନେ ଉପକୃତ ହୁଏ। ଆର୍ ଖରା ମାସେ ଆମେ ପାଣି ଖାଇବାର୍ ଲାଗି ବି ନି ଅଧା ଘଣ୍ଟା ବୁଢ଼ାକେ ବୁଢ଼ା ଦିଆଯାଏସି, ଯେ ଅଧା ଘଣ୍ଟା ବି ନି ପୁଷିଯାଏ ପାଣି। ବ୍ୟାରେଜ ହେବାର୍ ଲାଗି ଆମେ 20 ବର୍ଷ ଆଗରୁ ଆମର ବୁଢ଼ା ମଣ ଦରରୁ ତାମାନେ ଏଇଟା ମଜୁର କରୁଛନ୍, କେବେ ବି ନି ଶୁଣବାର ସେ ଆମର ସରକାର ଆଜ୍ଞା। ଇ ବ୍ୟାରେଜଟା ଯଦି ତିଆରି ହେବା, 3ଟା ବ୍ଲକର ଲୋକ ଉପକୃତ ହେବେ, ବଲାଙ୍ଗୀର, ଦେଓଗାଁ ଏବଂ ଗୁଡ଼ଭେଲା। 27 କଣ ଗାଁର ପ୍ରାୟ 2100 ହେକ୍ଟର ଜମି ଜଳସେଚିତ ହେଇପାର୍ବା। 28ଟା ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପ ଖରାଦିନେ ଠିକ୍ ହିସାବରେ ଚାଲ୍ବା ଏବଂ ଚାଷୀମାନେ ମରୁଡ଼ି ଦାଉରୁ ରକ୍ଷା ପାଇବେ। ଅତିଶୀଘ୍ର ଇ ବର୍ଷ ହିଁ ବଜେଟ୍ ଭିତରେ ଅନ୍ତର୍ଭୁକ୍ତ କରିକିରି ଇ ବ୍ୟାରେଜ ତିଆରି କରବାର ବ୍ୟବସ୍ଥା କରୁନ୍। ସୋନଗଡ଼ ନଦୀନେ କେବେ ହେବା ବ୍ୟାରେଜ? 20 ବର୍ଷ ହେବା ଚାଷୀମାନେ ଦାବି କରୁଛନ୍, ହେଲେ କିଏ ନାଇଁ ଶୁଣୁଥିବାର ଅଭିଯୋଗ ହେଉଛେ। ବ୍ୟାରେଜ ନାଇଁ ହେବାର ପଛର କାରଣ କାଣା? ଚାଷୀଙ୍କର ଆଶା କେବେ ପୂରଣ କରିବେ ରାଜ୍ୟ ସରକାର? ବଲାଙ୍ଗୀରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତଙ୍କ ସଙ୍ଗେ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।